ଆବେ ଭାଇ, ତୁ ଏଇଠି ଅଛୁ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ମୁଁ ତମ ଘରକୁ ଯାଇଥିଲି, ଭାଉଜ କହିଲେ ତୁ ସେଠି ବି ନାହୁଁ। ହଁ, ଆଉ ତତେ ବି ଭାଉଜ ଖୋଜୁଛି। ଆରେ, କିଛି କ'ଣ କାମ ଥିଲା କି? ଆରେ, କାମ ବୋଲେ କାଲି ମୋର ବାହାଘର ହେଉଛି। ତତେ ଆଉ ଭାଉଜକୁ ନିମନ୍ତ୍ରଣ ରହିଲା ମୋ ବାହାଘରକୁ। କାଲି ଆସିବ। ତମେ ଦୁଇ ଜଣ ଯାଇ ମୋ ବାହାଘରରେ ପହଞ୍ଚିବ, ବୁଝିଲୁ? ଆବେ, ତୁ କାହିଁକି ବାହା ହଉଛୁ ବେ? କାହିଁ, କ'ଣ ହେଲା କି? ନା ନା, ସେ ଭୁଲ ତୁ ଜମା କରନି ରେ ମୋ ଭାଇ। ସେ ଭୁଲ କରି ଆଜି ମୁଁ ନାମ ନଉଛି। ଶଳା, ତୁ ବାହା ହେଇକି ତୁ ମଜା ମାରୁଛୁ ଆଉ ମୋତେ କ'ଣ ମନା କରୁଛୁ? ଆରେ, ମୁଁ ଜାଣିଛି ବୋଲି ତୋତେ ମନା କଲି। ନହେଲେ ତୋର ବାହା ହଉନୁ, ତୋତେ କିଏ ମନା କରିଛି କି? ଶଳା, ମୁଁ ବାହା ହେଇକି ଯୋଉ ପସ୍ତଉଛି, ସେଇଟା ମୁଁ ଜାଣିଛି। ତୋର ଟିକେ ନୂଆ ମନ, ତୁ ହୁକୁ ହୁକୁ ହଉଛୁ। ବାହା ହେଇଯା, ତାପରେ ତୁ ଜାଣିବୁ। ତାପରେ ମୁଁ ତୋତେ କ'ଣ ପାଇଁ ମନା କରୁଥିଲୁ, ସେତେବେଳେ ଭାବିବୁ। ଆରେ, ତୁ କ'ଣ କହୁଛୁ, ମୋତେ ଟିକେ ଖୋଲିକି କହୁନୁ। ଆଜି ସକାଳୁ ତୋ ଭାଉଜର ମୋର ଆଜି ଗୋଟେ ଝଗଡ଼ା। କିଛି ତ ବୁଝିବନି, ଖାଲି ହଁ ତ ହଁ, ଜିଦ ପର ଜିଦି। ଆଉ ସେଟା ନାହିଁ, ଏଟା ନାହିଁ, ଖାଲି ଏଇଟା ଦିଅ, ସେଇଟା ଦିଅ। ମୁଣ୍ଡ ପୁରା ଖରାପ କରିଦଉଛି। ଲାଗୁଛି ମୁଁ ଅଳ୍ପ ଦିନରେ ପାଗଳ ହେଇଯିବି ରେ। ତାଙ୍କ ଇଚ୍ଛା ଯଦି ପୂରଣ ନ କରିପାରିଲୁ, ସେଣିକି ନାମ ନେଉଥିବୁ। ଆରେ, ତୁ କ'ଣ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। କାହିଁକି କହରେ ଭାଇ, ତୁ ହବୁ ରେ ବାହା? ବାହା ହେଇଗଲା ପରେ ତୁ ହବୁ ରାସ୍ତାରେ ଠିଆ। ଯଦି ପକେଟରେ ନାହିଁ ଧନ, ଦେବୁ ପର ଘଇତାକୁ ମନ। ଚାତକ ସାଜିକି ଅନେଇଥିବୁ, କିଛି କରିପାରିବୁ ନାହିଁ ରେ ଭାଇ। ମାଇପ ଜାତିକୁ ଭରସା ନାହିଁ, ଭରସା ନାହିଁ।